ସମସ୍ତଙ୍କୁ ତ ଚିଙ୍ଗୁଡ଼ି ବହୁତ ପସନ୍ଦ, ମୋତେ ବି ବହୁତ ପସନ୍ଦ। ତ ମୁଁ ଭାବିଲି ପୋଇ ଆଉ ଚିଙ୍ଗୁଡ଼ି ଘାଣ୍ଟର ଗୋଟେ ରେସିପି କରିକି ଦେଖେଇବି। ଯଦି ଆଜିର ଏଇ ପୋଇ ଚିଙ୍ଗୁଡ଼ି ଘାଣ୍ଟ ରେସିପି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେନି। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପୁରା ଭିଡ଼ିଓ ସ୍କିପ୍ ନ କରିକି ଦେଖନ୍ତୁ, ତାହେଲେ ଯାଇକି ଜାଣିପାରିବେ ମୁଁ ପୋଇ ଚିଙ୍ଗୁଡ଼ି ଘାଣ୍ଟ କେମିତି କରୁଛି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ ପୋଇ ଚିଙ୍ଗୁଡ଼ି ଘାଣ୍ଟ ପାଇଁ ମୁଁ ଅଳ୍ପ କିଛି ଆଳୁ, ଆଉ ଅଳ୍ପ କିଛି ସାରୁ, ଅଳ୍ପ କିଛି ପୋଇ, ପୁରା ମାନେ କଅଁଳିଆ ପୋଇ ଯେଉଁ କୁହନ୍ତି ଗାଁ ପୋଇ, ସେ ଭଲ ପୋଇ ଏଇଟା, ଆଉ ଅଳ୍ପ କିଛି ବୋଇତାଳୁ କିମ୍ବା କଖାରୁ କହିପାରିବେ। ଏଠି ସବୁ ଛୋଟ ଛୋଟ କରିକି କାଟି ନେଇଛି। ତାପରେ ଦେଖନ୍ତୁ ସେ ପୋଇର ଯେଉଁ କଅଁଳିଆ କଅଁଳିଆ ପତ୍ର ଥିଲା, ସେ ପତ୍ରକୁ ବି ମୁଁ ଏଠି ଛୋଟ ଛୋଟ କରିକି କାଟି ନେଇଛି। ତାପରେ ଏଠି ଦେଖନ୍ତୁ ମାଳ ଚିଙ୍ଗୁଡ଼ି ତ ସମସ୍ତଙ୍କର ପ୍ରିୟ, ମୋର ବି ପ୍ରିୟ, ତ ମୁଁ ଏଠି ମାଳ ଚିଙ୍ଗୁଡ଼ି ଅଳ୍ପ କିଛି ଆଣିଛି ଘାଣ୍ଟ ପାଇଁ। ଦେଖନ୍ତୁ ମାଳ ଚିଙ୍ଗୁଡ଼ି ବହୁତ ଟେଷ୍ଟି ଲାଗେ ପୋଇ ଘାଣ୍ଟରେ। ତାପରେ ଦେଖନ୍ତୁ ମୁଁ ଏଠି ଅଳ୍ପ କିଛି କଟା ପିଆଜ ନେଇଛି, ଆଉ ମସଲାରେ ଦେଖନ୍ତୁ ଅଦା, ପିଆଜ, ଶୁଖିଲା ଲଙ୍କା, ରସୁଣର ପେଷ୍ଟ ନେଇଛି। ଏବେ ମୁଁ ପ୍ରଥମେ କ'ଣ କରିବି ନା, କଡ଼େଇ ଗରମ କଲି, ଯେଉଁ ମାଳ ଚିଙ୍ଗୁଡ଼ିକୁ ଲୁଣ ହଳଦୀ ଗୋଳେଇକି ରଖିଥିଲି ତାକୁ ମୁଁ ଭାଜି ନେବି। ତ ପ୍ରଥମେ ଦେଖନ୍ତୁ ମୁଁ ଅଳ୍ପ କିଛି ସୋରିଷ ତେଲ ଦେଲି, ମନେ ରଖିବେ ଯେତେବେଳେ ବି ନନଭେଜ୍ କରିବେ ସୋରିଷ ତେଲରେ କରିବେ, ବହୁତ ଟେଷ୍ଟି ଲାଗେ। ଏବେ ଦେଖନ୍ତୁ ତେଲ ଗରମ ହୋଇଗଲାଣି, ମୁଁ ଯେଉଁ ମାଳ ଚିଙ୍ଗୁଡ଼ି ରଖିଥିଲି ଭାଜିଦେବି। ଯେତେବେଳେ ଚିଙ୍ଗୁଡ଼ି ଭାଜିବେ ତ ଚିଙ୍ଗୁଡ଼ିରେ କ'ଣ ହୁଏ ନା, ପାଣି ବାହାରେ ତ ପୁରା ପାଣି ସବୁ ମରିଗଲା ପର୍ଯ୍ୟନ୍ତ ତାକୁ ଭଲସେ ରେଡ୍ ରେଡ୍ କରିକି ଭାଜିବେ, ଚିଙ୍ଗୁଡ଼ିଟି ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏବେ ଦେଖନ୍ତୁ ମୋର ଚିଙ୍ଗୁଡ଼ି ପୁରା ପରଫେକ୍ଟ ଭଜା ହୋଇଗଲାଣି, ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି, ଆପଣମାନଙ୍କୁ ଦେଖାଉଛି କେମିତି ଦେଖାହେଉଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ହୋଇଯାଇଛି ଆମର, ପୁରା ବହୁତ ଭଲସେ ଚିଙ୍ଗୁଡ଼ି ଭଜା ହୋଇଯାଇଛି। ଏବେ ମୁଁ ସେ ଯେଉଁ ଚିଙ୍ଗୁଡ଼ି ଭାଜିଥିଲି ସେଇ କଡ଼େଇରେ ଆଉ ଅଳ୍ପ କିଛି ତରକାରୀ କରିବା ପାଇଁ ସୋରିଷ ତେଲ ଦେଲି। ତେଲ ପୁରା ମୋର ଗରମ ହୋଇଗଲାଣି, ଏବେ ମୁଁ ସେଥିରେ ଅଳ୍ପ ଟିକେ ଚିନି ଦେଲି କଲର୍ ହେବା ପାଇଁ। ଏବେ ସେଥିରେ ମୁଁ ଗୋଟା ତେଜପତ୍ର ଆଉ ଗରମ ମସଲା ଦେଇଦେଲି। ଏବେ ମୁଁ ତାକୁ ବହୁତ ଭଲ ଭାବରେ ଫ୍ରାଏ କରିଦେବି। ଏବେ ମୁଁ ସେଥିରେ ଯେଉଁ କାଟିକି ପିଆଜ ରଖିଥିଲି ସେଇ କଟା ପିଆଜ ଦେଇଦେବି। ପିଆଜକୁ ଆମକୁ ବହୁତ ଭଲ ଭାବରେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ, ତାହେଲେ ଯାଇ ତରକାରୀର ବହୁତ ଭଲ ଟେଷ୍ଟ ଆସିବ। ଏବେ ଦେଖନ୍ତୁ ମୋର ପିଆଜ ବହୁତ ବଢ଼ିଆ କଲର୍ ଆସିଗଲାଣି। ଏବେ ସେଥିରେ ମୁଁ 2 ଚାମଚ କାଶ୍ମୀରୀ ଚିଲ୍ଲି ପାଉଡ଼ର ପକାଇଲି ଭଲ କଲର୍ ହେବା ପାଇଁ। ଯେହେତୁ ମୁଁ ମସଲାରେ ଲଙ୍କା ବାଟି ଦେଇଥିଲି ତ ଅଳ୍ପ ଟିକେ ମୁଁ ଲଙ୍କା ଗୁଣ୍ଡ ଦେଲି। ଏବେ ମୁଁ ବହୁତ ଭଲ ଭାବରେ ତାକୁ ଫ୍ରାଏ କରିଦେବି। ଏବେ ମୁଁ ସେ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲି ସେଇ ପେଷ୍ଟକୁ ଦେଇଦେବି। ତାପରେ ଦେଖନ୍ତୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିଦେବି, ଯେମିତି ମସଲାର ପାଣି ଅଂଶ ପୁରା ମରିଯିବ। ମସଲା ମୋର ପୁରା ପାଣି ଛାଡ଼ିଦେଲାଣି, ଏବେ ଭଲ ଭାବରେ କଷି ହୋଇଗଲାଣି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ 2 ଚାମଚ ଲୁଣ ଦେଇଦେବି। ତାପରେ 2 ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ଦେବି। ମୁଁ ସବୁବେଳେ କହିଛି ହଳଦୀ ଗୁଣ୍ଡ ଟିକେ ଅଧିକା ଦେବେ, ନନଭେଜ୍ରେ କଲର୍ ବହୁତ ଭଲ ଆସେ। ତାପରେ ତାକୁ ଭଲ ଭାବରେ କଷିଦେବି, ମସଲାକୁ ଯେତେ କଷିବେ ବହୁତ ଭଲ ଟେଷ୍ଟ ଆସେ। ଏବେ ମୁଁ ସେଥିରେ 2 ଚାମଚ ଧନିଆ ଗୁଣ୍ଡ ଦେଲି, 1 ଚାମଚ ଜିରା ଗୁଣ୍ଡ ଦେଲି। ତାପରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ପୁରା କଷିଦେବି।
देखु मोर सब मसला बहुत भल भाव कषि हो गला एवं मुझे काटिक कंचा पर रखी थी से पर देदेवि से मसलार भल भाव कषिदेवि एबे ताकू 10-15 मिनिट पर्यंत पूरा घोड़े की रखिदेवी कहीं जदि आम प्रेसर रे सीटी मारी था तो अलग कथा तो कड़े टिके टाइम लगे सीझा को एबे देखु मोर टिके भल सीझी आसला पर मझे मझे एमती घाटु थे ना मसला लगिजी ताको पुणी 5 मिनिट पर घोड़ेदेवि तो तापरे जो काटिकी रखी थी पोई पत्र सबू से पत्र को देदेवि तापर तापरे पुणी घोड़ेदेवि मुझेमी प्रोसेस रे करूची आपण माने सेम दी प्रोसेस रे करिबे देखिबे पूरा भोजी परी टेस्ट लागिबो चिंगुड़ी पोई घंटो एबे देखंतु मोर पोई पत्र पूरा सिजी आसिलानी पूरा परफेक्ट कसी गलानी पूरा मसला सहित परिबा एबे मु सेथिरे जो भाजी की चिंगुड़ी रखी थी भजा चिंगुड़ी दे देबी एबे मु ताकु आउ 2-3 मिनिट भल भाव कसिबी एबे मु मोर पोई आउ परिबा सिजिबा पई अल्प टिके पानी दे देबी एबे ताकु 10 मिनिट पर्यंत पूरा घोड़े की रखिदेवि जमारु भी ढांकुणी खोलिबिनि तो देखंतु एबे मोर 10 मिनिट हो जाइछि मोर घाट पूरा रेडी हो गलानी परिबा सब सिझी गलानी पोई भी सिझी गलानी देखंतु एबे मु सेथिरे गरम मसला किछि देइ देली तो फाइनाली मोर जी मात्र ग्रेवी रहा कथा घाटर तो ग्रेवी रुहेनी जस्ट जमी मानने घाटा हुए सेमती मोर परफेक्ट घाट पूरा हो जाए देखूँ एवं मुझे गोटे प्लेट्रे काड़ी की आपण मान देखी देखू के सुंदर परफेक्ट घाट हो पोई चिंगुड़ी घाट जदि आज मोर पोई चिंगुड़ी घाट आपण मानक भल लगी था तो प्लीज मो चैनल को सब्सक्राइब आउ लाइक करने खाली मोर वीडियो देखुं कि लाइक शेयर कमेंट किसी भी करूना प्लीज से दिंतु ताल मु आहरी सपोर्ट मत मिल आगक बढ़ी नुआ नुआ रेसीपी आपण मानी पुणी देखा आउ गोटे रेसीपी रुचि बाय बाय।